ମାଟିରେ ମିଶିଯାଇଛି ଘର, ସଜାଡ଼ିବାକୁ ପାଖରେ ସମ୍ବଳ ନାହିଁ। ଭାଙ୍ଗିଛି ସ୍ୱପ୍ନ, ବନ୍ୟା ଧୋଇଦେଇଛି ଜୀବନଯାକର ସଞ୍ଚୟ। ଏଠି କୋଠା ଘର ବି ବୁଡ଼ିଛି, ଛାତ ଉପରେ ଜଳବନ୍ତୀ ଜୀବନ। ଆଉ କେଉଁଠି ଲାଗୁଛି ନଦୀ ଭିତରେ ଘର ରହିଛି। ଏ ଦୃଶ୍ୟ ହିଁ ବୟାନ କରୁଛି କେତେ ଭୟଙ୍କର ହୋଇଛି ବନ୍ୟା ପରର ସ୍ଥିତି। ଆମେ ଆପଣଙ୍କୁ ଦେଖାଉଛୁ ଯାଜପୁର ମଝିପଡ଼ିଆ ଗ୍ରାମ ପଞ୍ଚାୟତର ଦୃଶ୍ୟ। ଏଠି ବନ୍ୟାଠୁ ଏହା ପରର ସ୍ଥିତି ବଳିଯାଇଛି। କିନ୍ତୁ ବିଡ଼ମ୍ବନାର କଥା, ପ୍ରଶାସନର ସାହାଯ୍ୟ ତ ଦୂରର କଥା, ରିଲିଫ ଆକାରରେ ଶୁଖିଲା ଖାଦ୍ୟ ବି ମିଳିନି। ଏ ପ୍ରଳୟଙ୍କାରୀ ବନ୍ୟାରେ ଅତ୍ୟନ୍ତ ଦୁର୍ଦ୍ଦଶାରେ ଏବଂ ଦୟନୀୟ ଅବସ୍ଥାରେ ଲୋକମାନେ ଅଛନ୍ତି। ତାର ନଗ୍ନ ଚିତ୍ର ଆପଣ ଦେଖୁଛନ୍ତି ମୋ ପଛରେ, ଯେଉଁ ଦୁଇ ତିନୋଟି ଘର, ଯୁଧିଷ୍ଠିର ମଳିକ, ଅର୍ଜୁନୀ ମଳିକ, କେଶବ ମଳିକ, ବାଜ ମଳିକ, ନୀଲୁ ମଳିକ, ଏହାଙ୍କର ଘର ସମ୍ପୂର୍ଣ୍ଣ ସ୍ମାସ୍ ହୋଇଯାଇଛି। ଆମ ଗ୍ରାମ ପଞ୍ଚାୟତରେ କରିବି 100ରୁ ଉର୍ଦ୍ଧ୍ୱ ଘର ଭାଙ୍ଗିଛି। ନା ପ୍ରଶାସନର କୁମ୍ଭକର୍ଣ୍ଣ ନିଦ ଏପର୍ଯ୍ୟନ୍ତ ଭାଙ୍ଗି ନାହିଁ, ଏବଂ ପ୍ରଶାସନିକ ଅଧିକାରୀ, ଜନପ୍ରତିନିଧି ସମସ୍ତେ ତୁଫାନିଗ୍ରସ୍ତ, ଏବଂ ଏଇଟା ରୋଡ଼ ରହିଯାଇଛି। ଗ୍ରାମାଞ୍ଚଳକୁ କୌଣସି ଗ୍ରସ୍ତ ନାହିଁ ଏପର୍ଯ୍ୟନ୍ତ। ଆମେ କୌଣସି ନେତା କି ସ୍ଥାନୀୟ ଅଧିକାରୀ, ବିଡ଼ିଓ କିମ୍ବା ତହସିଲଦାର ତାର ଇନକ୍ୱାରୀ କରିନାହାନ୍ତି ଯେ ତାଙ୍କ କୁମ୍ଭକର୍ଣ୍ଣ ନିଦରେ ଏପର୍ଯ୍ୟନ୍ତ ଶୋଇଛନ୍ତି। ଆମକୁ ସରକାର ତରଫରୁ କିଛି ସାହାଯ୍ୟ ମିଳିନି। ଆମେ 7 ଦିନ ହେଲା ସେଇଭଳିଆ ଅନାହାର ପଡ଼ିକି ରହିଛୁ, ଖାଇବାକୁ ବି ପାଉନୁ, ଛୋଟ ଛୋଟ ଛୁଆ, ପାହାଡ଼ ଅଞ୍ଚଳ ଜାଗା, ଦେଖିଲା ବେଳକୁ ସାପ ମାପ ବାହାରୁଛୁନି, ଛୋଟ ଛୁଆ ପଦାରେ ପଡ଼ିକି ରହିଛୁ ପାଲ ମାରିକି। ଖୋଲା ଆକାଶ ତଳେ ବିତୁଛି ଜୀବନ, ସପ୍ତାହେରୁ ଅଧିକ ସମୟ ବିତିଛି। ବନ୍ୟା ପ୍ରଭାବିତଙ୍କ ପାଖରେ ପହଞ୍ଚିନି ସାହାଯ୍ୟ, ଏହାରି ଭିତରେ ଲୋକଙ୍କ ପାଖରେ ପହଞ୍ଚିଛନ୍ତି ବିଜେପି ନେତା ଅମର ନାୟକ। ସେମାନଙ୍କ ଦୁଃଖ ବୁଝିଛନ୍ତି। ଲୋକଙ୍କ ଏଭଳି ଦୁର୍ଦ୍ଦଶା ପାଇଁ ବ୍ଲକ, ଜିଲ୍ଲା ଓ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି। ତେବେ କ୍ୟାମେରା ଆଗରେ ଆମ ପ୍ରଶ୍ନର ଉତ୍ତର ଦେବାକୁ ମନା କରିଛି ବ୍ଲକ ପ୍ରଶାସନ। ପ୍ରଥମେ ଲଗାଣ ବର୍ଷା, ଏବେ ବନ୍ୟା, ଏଭଳି ସମୟରେ ପ୍ରଶାସନିକ ଅଧିକାରୀମାନଙ୍କର ରାଜନୈତିକ ଦୃଷ୍ଟିକୋଣରୁ ଚଞ୍ଚକତା କରିବା ବା ପାତର ଅନ୍ତର ନୀତି କରିକିରି କାହା ଘର ଭାଙ୍ଗିକି କାହାକୁ ପାଲ ଦେବା ନଦେବା ଏବଂ କାହାକୁ ରିଲିଫ ଦେବା ନଦେବା, ଏଥିରୁ କ୍ଷାନ୍ତ ରୁହନ୍ତୁ, ଭୟଙ୍କର ପରିସ୍ଥିତି ସୃଷ୍ଟି ହେବ। ମୁଁ ଆଜି କହୁଛି ବଡ଼ଚଣାରେ ଏଭଳି ବିତ୍ପତ୍ତି ବହୁତ ହୁଏ, ମୁଁ ମୋର 2-3 ବନ୍ୟାରେ ଦେଖିନଥିଲି। ଅପ୍ରତ୍ୟାଶିତ ଭାବରେ ପାଣି ସମସ୍ତଙ୍କ ଘରେ ପଶିଛି। ତେଣୁ ପ୍ରଶାସନିକ ଅଧିକାରୀମାନେ ଯେଉଁମାନେ କ୍ଷେତ୍ର ପରିଦର୍ଶନ କରିକିରି ଲୋକଙ୍କୁ ତାଙ୍କର ସୁବିଧା ଦେବା କଥା, ଏପର୍ଯ୍ୟନ୍ତ ପ୍ରଶାସନିକ ଅଧିକାରୀଙ୍କର ଦେଖା ବି ନାହିଁ। ଅନେକ ଲୋକ ଛାତ ଉପରେ ଆଜି ଦିନରେ ବି ଅଛନ୍ତି। ଦୁଃଖ ଲାଗୁଛି ପ୍ରଶାସନିକ ସ୍ତରରେ ନା ଠିକଣା ଢଙ୍ଗରେ ଆକଳନ କରିଛନ୍ତି ପ୍ରଶାସନିକ ଅଧିକାରୀମାନେ, ନା ଲୋକଙ୍କୁ ସଚେତନ କରାଇଛନ୍ତି। ବଡ଼ ଖବର ବିଷୟ ଯେ ଆଜି ବନ୍ୟାର 6-7 ହେବାକୁ ଯାଉଛି, କିନ୍ତୁ ଏଠି ଜନସାଧାରଣ ଯେଉଁଭଳି ଅବସ୍ଥାରେ ପଡ଼ିଛନ୍ତି ତାକୁ ତ ଦେଖିକି ବର୍ଣ୍ଣନା ବି କରିବା ଆଖିରେ ଲୁହ ଆସିଯାଉଛି। ଏଠି ନା ପାଲ ଖଣ୍ଡେ ଜଣଙ୍କୁ ଦେଇଛନ୍ତି, ଯେଉଁଠି ଦେଇଛନ୍ତି ପାର୍ସିଆଲିଟି କରି ଦେଇଛନ୍ତି। ତା ଛଡ଼ା ଏଠି ସ୍ଥାନୀୟ ସରପଞ୍ଚ, PS ମେମ୍ବର, MLA କାହାରି ଦେଖା ଦର୍ଶନ ନାହିଁ ଏପର୍ଯ୍ୟନ୍ତ। ରନ୍ଧା ଖାଦ୍ୟରେ ବି କୌଣସି ସୁବିଧା ନାହିଁ। ଏଠି ପ୍ରଶାସନ ଆସି ଦେଖନ୍ତୁ, ବର୍ତ୍ତମାନ ଏଇ ଯେଉଁ ଘର ଭାଙ୍ଗିଛି, ଯେ କେମିତି ଖାଇବେ କେମିତି ରହିବେ ତାର କୌଣସି ବ୍ୟବସ୍ଥା କରିନାହାନ୍ତି। ବନ୍ୟା ଓ ତା ପରର ଦୃଶ୍ୟ କହୁଛି ଲୋକଙ୍କ ଦୁର୍ଦ୍ଦଶା। ଏଠି ପ୍ରଶ୍ନ ଉଠୁଛି, ଦୁଃଖ ବେଳେ କୁଆଡ଼େ ଗଲେ ବିଧାୟକ? ଏଭଳି ଜରୁରୀ ସ୍ଥିତିରେ କୁଆଡ଼େ ଗଲେ ନେତା ଓ ତାଙ୍କ କର୍ମୀ? ସାହାଯ୍ୟ ତ ଦୂରର କଥା, ଲୋକଙ୍କ ପାଖରେ ବି ପହଞ୍ଚିନି ପ୍ରଶାସନ। ଆଶା କରିବା ଏହି ରିପୋର୍ଟ ଦେଖିବା ପରେ ପ୍ରଶାସନ ଓ ନେତା ଲୋକଙ୍କ ପାଖରେ ପହଞ୍ଚିବେ। ବଡ଼ଚଣାରୁ ପବିତ୍ର ସାମଲଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।